ଓଡ଼ିଶା ଭଏସ୍ ଗତ ତା 26/1/2016 ରିଖ 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଏକ ବିରାଟ ପ୍ୟାରେଡ୍ ଶୋଭାଯାତ୍ରା ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗ ଦେଇଥିବା ସହିତ ଏସ୍ପି ଶ୍ରୀଯୁକ୍ତ ଅବିନାଶ କୁମାର ଓ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମନ୍ତ୍ରୀ ଉଷା ଦେବୀ ଓଡ଼ିଶା ସରକାରଙ୍କର କାଳିଆ ଯୋଜନା ଉପରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ବାରିପଦା ସହରରେ ଥିବା ପ୍ରତ୍ୟେକ ସ୍କୁଲ କଲେଜର ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ୟାରେଡ୍ ପଡ଼ିଆରେ ନୃତ୍ୟ ଓ ସଙ୍ଗୀତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନାକୁ ସାଧାରଣ ଜନତାଙ୍କୁ ସବିଶଦ ବିବରଣୀ ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ନିଜ ହସ୍ତରେ ପୁରସ୍କାର ପ୍ରଦାନ କରିଥିଲେ। ରେ ମାନସ ସାଧୁ ରେ ରାଜା କିଶୋର ରେ